आउची देखो हे एटा आउची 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 लाइट छाड़ मुझे लाइट छाड़ी आपण मानक स्वागत आमर नुआ यूट्यूब चैनल को। आज आमे आपण मन सुदूर पश्चिम ओडिशार एक पवित्र स्थान को आमे आसीचु। आपण जानी थे इतिहास जे प्रभु जगन्नाथ को रत्नबाहूर आक्रमण रक्षा करने सेतेबेले राजा जगन्नाथ को पाताली कराइथिले। सी सोनपुर जिला ओलुंडा निकटर कोट समलाई से जगार आम आपण मन सीधा सड़क दुईटी गुंफा आम देखू जो जगार प्रभु को 150 वर्ष पाताली करा जायथिला। आपण मैंने ओलुंडा छकरू पाताली श्रीक्षेत्र को ये बोर्ड लगी 12 किलोमीटर गले ये रास्तार चलते आम जा पहुँची जा से पाताली श्रीक्षेत्र को। बर्तमान आम गोटे गाड़ी साहाय्य से रास्ता देकी जाऊँ 12 किलोमीटर चलते।
ପାହାଡ଼ି ଛୋଟ ପିଲାମାନେ ଲାଗି ଯାଇଛନ୍ତି ଭଲ ଅଛ? କାଲି ଆମକୁ ଆଉ ଟିକେ ବୁଲେଇବ ସିଆଡ଼େ ନେଇକି ଯିବା। ଜୟ ଜଗନ୍ନାଥ। ଆମର ପାତାଳି ଶ୍ରୀକ୍ଷେତ୍ରକୁ ନେଇ କିଛି ବିବାଦ ଅଛି। ଗୋଟେ ପଟେ ସରକାର ଚାହୁଁଛନ୍ତି ଏଇ ସେଠିକାର ପର୍ଯ୍ୟଟନ ବିଭାଗ ପାଇଁ, ଆଉ ଗୋଟେ ଗ୍ରାମ ଲୋକ ବା ଅଲଗା ଲୋକ ସମସ୍ତେ ବିଶ୍ୱାସ କରନ୍ତି ଏଇ ପାହାଡ଼ର ଥିବା ଗୁମ୍ଫାକୁ। ଆମେ ଏଇ ପାହାଡ଼ରେ ଥିବା ଗୁମ୍ଫାକୁ ଆମେ ଯିବା ଦେଖିବା ପାଇଁ। ଆମର ଯେଉଁଟା ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି ସେପଟେ ମନ୍ଦିର କାମ ହେଉଛି, ସେପଟେ ଆଉଥରେ ଯିବା। ଏଇ ଗୁମ୍ଫାକୁ ଯିବା ବାଟରେ ଗୋଟେ ପାହାଡ଼ ଉପରେ ଏବେ ଦୀର୍ଘ 5 ବର୍ଷ ହେଲା ଗୋଟେ ଭାଗବତ ଆଶ୍ରମ ମଧ୍ୟ ଏଠି ଗଢ଼ି ଉଠିଛି, ଯାହାକି ଲୋକମାନଙ୍କୁ ବହୁତ ସହଯୋଗ ମିଳୁଛି। ଏଠି ପାଣି ପାଉଛନ୍ତି ଏବଂ ଆସିଲେ ମଧ୍ୟ ଏଠି ବିଶ୍ରାମ କରିପାରୁଛନ୍ତି। ହାଲିଆ ହେଇକି ଆସିଲେ ମଧ୍ୟ ଏଠି ବିଶ୍ରାମ କରିପାରୁଛନ୍ତି। ଏଇ ଜଗନ୍ନାଥ ପାଲିର ଏରିଆରେ ଏଇଟା ଯାଉଛି, ଯାହାଫଳରେ କି ଏଠି ଏଇ ଆଶ୍ରମରେ ଆସିଲେ ମଧ୍ୟ ଲୋକମାନେ ପ୍ରସାଦ ମଧ୍ୟ କରିକି ଏଠି ଯାଇପାରୁଛନ୍ତି। ଯେଉଁମାନେ ବରାଦ ଦେଉଛନ୍ତି ଯେ ଆମେ ବୁଲିବାକୁ ଯାଉଛୁ, ଆସିଲା ବେଳକୁ ଆମ ପାଇଁ ପ୍ରସାଦ କରିଥିବେ, ସେମାନଙ୍କ ପାଇଁ ପ୍ରସାଦ ମଧ୍ୟ ଏଠି କରାଯାଉଛି। ଆଗୁଆ କହିବାକୁ ପଡ଼ିବ ଯେ କେତେ ଜଣଙ୍କ ପାଇଁ ପ୍ରସାଦ କରିବା ପାଇଁ ପଡ଼ିବ। ତେଣୁ ଏଇ ଆଶ୍ରମ ଆମେ ଗୋଟିଏ ପାହାଡ଼ ଉଚ୍ଚତାରେ ଆସି ପହଞ୍ଚେ ଏବଂ ଆମେ ଯିବା। ପୁଣି ଏଠି ମଧ୍ୟ ଆମେ ଗୋଟେ ରାତି ଆଜି ରହିଲୁ ଏଇ ଜାଗାରେ। ଆଉ ଥରେ ଆମକୁ ବୁଲେଇକି ଆଣିବ। ଥରଟେ ନେଇକି ଯାଇଥିଲ, ମନେ ଅଛି? ଆଉ ଦେଖିବା କହିଲ ମୋର ନାଁ କ'ଣ? ତମ ନାଁ ମନେ ହେଉନାହିଁ। ମୋର ମନେ ନାହିଁ। ଭାଗବତ ପଢ଼ୁନ? ଭାଗବତରେ ପ୍ରଥମେ ଭିତରେ ଆଶ୍ରମରେ ଭାଗବତ ନାମ ହେଉଥିଲା। ଏଇ ପାଖାପାଖି ଜଗନ୍ନାଥ ପାଲିର ସମ୍ପୂର୍ଣ୍ଣ ଗ୍ରାମବାସୀ ଆସି ଏଠି ଭାଗବତ ନାମ କରୁଛନ୍ତି। ଏବଂ ରାତି ଆମେ ଏଠି ରହିଲୁ। ଆମମାନଙ୍କୁ ଟିକିଏ ଅସୁବିଧା ହେଲା, କାହିଁକି ନା ଆମେ ଯେତେବେଳେ ସବୁ ସୁଖ ସୁବିଧାରେ ରହିଯାଇଥିଲୁ, ଯଥା ଲାଇନ୍ ଏଠି ନାହିଁ, ମଶାଙ୍କର ପ୍ରାଦୁର୍ଭାବ ଅଧିକ। ତେଣୁ ଆମେ ଗୋଟେ ରାତି ରହିଲା ବେଳକୁ ଟିକେ କଷ୍ଟ ହୋଇଥିଲା। ଛାଡ଼ି ଦିଅନ୍ତୁ ଓ ଚାଲନ୍ତୁ। ବର୍ତ୍ତମାନ ରାତି 4, ବାବା ଉଠି ପଡ଼ିଲେଣି, ଆମେ ମଧ୍ୟ ଉଠିବାକୁ ବାଧ୍ୟ। ଉଠିକି ଏଠି ବସିଛୁ। ତାପରେ ସକାଳ ପାଇଲେ ପୁଣି ଯିବା ପାତାଳ ଗୁମ୍ଫାକୁ। ରାତିରେ ତ ଶୋଇ ହେଲା ନାହିଁ ମଶା ଯୋଗୁଁ। ପୁଣି ଆଜିର ନୂତନ ସକାଳରେ ଆପଣମାନଙ୍କୁ ସେ ସ୍ଥାନକୁ ନେବା ପାଇଁ ପ୍ରସ୍ତୁତ ବୋଧେ ସକାଳ ହୋଇଯାଇଛି। ଚାଲନ୍ତୁ ଆମେ ସେ ସ୍ଥାନକୁ ଯିବା। ଆଉ ଏ ସ୍ଥାନର ଇତିହାସ ହେଉଛି, ଯେତେବେଳେ ରକ୍ତବାହୁର ଆକ୍ରମଣରୁ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସେତେବେଳର ଗଜପତି ମହାରାଜ ଏବଂ ସୋନପୁରଙ୍କ ରାଜାଙ୍କ ସହିତ କଥାବାର୍ତ୍ତା ହୋଇ ମହାନଦୀ ଭିତରେ ପ୍ରଭୁଙ୍କୁ ଆଣିଲେ, ଏହି ସ୍ଥାନ ନିରୂପଣ କଲେ। ଏହି ସ୍ଥାନରେ ଗୁପ୍ତ ଭାବରେ ରକ୍ଷା କରାଗଲା ମହାପ୍ରଭୁ। ଦୀର୍ଘ 144 ବର୍ଷ ଏହି ସ୍ଥାନରେ ରହିଲେ। ଏଠି କିଛି ଲୋକ କଥା ଶୁଣାଯାଏ ଯେ ସେତେବେଳେ ଏତେ ଗୁପ୍ତ ଥିଲା କଥା, କେହି କାହାକୁ କୁହନ୍ତିନି। 4 କାନରୁ 5 କାନ ହେବ ନାହିଁ। ତ ସେତେବେଳେ ଲିପିବଦ୍ଧ ଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଶଙ୍କରାଚାର୍ଯ୍ୟ ପୁରୀ ଆସିଲେ, ସେତେବେଳେ ଦେଖିଲେ ଜଗନ୍ନାଥ ପ୍ରଭୁ ନାହାନ୍ତି ମନ୍ଦିରରେ, ସେତେବେଳେ ସେ ଯୋଗ ବଳରେ ଜାଣିଲେ ଯେ ପ୍ରଭୁଙ୍କୁ ଏଠି ପାତାଳି କରାଯାଇଛି ସୋନପୁରରେ। ତେଣୁ ଗଜପତିଙ୍କୁ ଧରିକି ସେ ଏ ସ୍ଥାନକୁ ଆସିଥିଲେ। ଆସିଲା ପରେ କେବେ ହେଲେ ପାଇନଥିଲେ, କାହିଁକିନା ଦୀର୍ଘ ସମୟ ବିତି ଯାଇଥିଲା, ପାଖାପାଖି 144 ବର୍ଷ। ସେତେବେଳେ ପାଗଳ ପରା ଏମାନେ ସବୁ ଲୁଚିକି ବୁଲିଲେ ଯେ ଜାଣିବା କେମିତି। ତ ସେତେବେଳେ ଦେଖିଲେ ଗୋଟେ ବସ୍ତିର ଗୋଟେ ଗାଁର ଗୋଟେ ଝିଅଟେ
ସଞ୍ଜ ବଳିତା ନେଇ ଗୋଟେ ବରଗଛ ମୂଳେ ଦେଉଛି। ତାକୁ ପଚାରିଲେ ତୁମେ ଏଠି କାହିଁକି ସଞ୍ଜ ବଳିତା ଦେଉଛନ୍ତି? ଯେ କହିଲେ ଆମ ଜେଜେବାପା ଅମଳରୁ ଏ ଗଛ ତଳେ ଦିଆଯିବା ପାଇଁ କୁହାଯାଇଛି। ତ ସେତେବେଳେ ସେ ମାର୍କ କଲେ, ମାନେ ଶଙ୍କରାଚାର୍ଯ୍ୟ ଦେଖିଲେ ଯୋଗବେଳେ ଜାଣିପାରିଲେ ଯେ ଏଇ ଗଛ ପାଖରେ ଯେଉଁ ଗୁମ୍ଫା ଅଛି ସେଇ ଗୁମ୍ଫାରେ ରଖାଯାଇଛି। ଚାଲନ୍ତୁ ଇତିହାସ ଟିକେ ଜାଣିଲେ ଯିବା ଏବେ। ଜୟ ଜଗନ୍ନାଥ। ଆଜି ଆମେ ସେହି ପାତାଳୀ ଶ୍ରୀକ୍ଷେତ୍ରକୁ ଯିବା ବୁଲିବା ପାଇଁ। ସେଠି ଯେଉଁ ଆମର ଗୁମ୍ଫା ଅଛି, ମାଧବ ଗୁମ୍ଫା ପାଇଁ ଆମେ ଯାଉଛୁ। ମାଧବ ଗୁମ୍ଫାକୁ ଆମେ ଯିବୁ ଦର୍ଶନ କରି, ଯେଉଁ ଜାଗାରେ ପ୍ରଭୁଙ୍କୁ 144 ବର୍ଷ ପାତାଳି କରିକି ରଖାଯାଇଥିଲା। ଆମେ ଯିବା ସେ ଗୁମ୍ଫା ଦେଖିବା। ଆମ ସହିତ ଆପଣମାନେ ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ಇನ್ನು ମାଧବ ଗୁମ୍ଫା ଏଇଠାରୁ 800 ମିଟର ଦୂର। ଆମେ କେବଳ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଗୋଟିଏ ପାହାଡ଼ ଆମେ ଅଲରେଡ଼ି ଉଠିକି ପଳେଇ ଆସିଛନ୍ତି। ଏଇପଟେ ହିଁ ଯିବା ମାଧବ ଗୁମ୍ଫାକୁ। ଆପଣ ଚାଲନ୍ତୁ ଆଗରେ ଟିକେ। ବାସ୍। ମାଧବ ହେ ମାଧବ। ଏଇଟା ଉପରକୁ ସିଧା ଉଠବାକେ ହେଉଛି ନା, ଏଇଟା ବାଟଟା ସିଧା ଉପରକୁ ଉଠବାଟା ହେଉଛି। ହଁ ସିଧା ହେଇଯାଇଛି। ପ୍ରବଳ ଭିଡ଼। ବସିବା ଏଠି। ବସିକି ଦେଖୁଥିବେ କିଛି नहीं आते, लेकिन सेनो कहली नहीं आए पाते सोचना। ଆମେ ବର୍ତ୍ତମାନ ଅଧା ବାଟ ଆସିଲେ ନାହିଁ। ଆସି ସାରିଲାଣି ଅଧା। ଦେଖିଛ ଆର୍ ଥରେ ସିଆଡ଼ୁ ଗୋଟେ ତଲକା ଗାଧି ଆସିଲା ବେଳୁ ଇଆଡ଼ୁ ଗୋଟେ ସିଙ୍ଗାଲଟେ ଯାଉଥା, ଏନ୍ତା ଏନ୍ତା ସିଙ୍ଗ ବୁଝିଲ କି? ସିଙ୍ଗାଲ ମାନେ କ'ଣ? ମିରିଗ ସିଙ୍ଗ ଅରାଟା ଯେନ୍ତା। ତ ଦେଖିଲି ସେ ମୋତେ ଦେଖିଲା ଏନ୍ତା ପଲାଲା, ଆଉ ମୁଁ ତାର ନା କିଛି ନାହିଁ, ମୁଇଁ ମୋର ବାଟେ ପଲାଲି। ସାପ ଦେଖିଛ? ସାପ, ହଁ ସାପ ଉପରେ ସେ ଆମର କୁଡ଼ିଆ ଘର ସାପ ହେନ
से साप बर्तमान हल्टे हल्टे सर्प आम पाखे जाकि रखुन कोड़ी कोड़ी है ना मठे हाँ हाँ हल रंगे तो बैग भीतर जाकि रहबा हाँ बैग भीतर जाकि बैग आमुचे आम बाहर पकड़ा से थुआ ऐसा से बाबा नहीं गा गुंज बाबा से सला सापटा केते केते बोले जाकि बैग भीतर अच्छी हाँ ये काना कला कांटा गुटे खोजिला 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 परको हातरा लंगाई बैग भीतर पसाई गला बोले से काना भावला सर्प काना आसी गला बोला टिके धरदेला धरदेला टिके किसी नहीं किसी खराब नहीं हाँ एंता है बहुत तुम शुई थुआ आसिक इडली करती क्या जंते आसवा इरा शुईच एमती गिरी साड़ी रंगी रंगी आवा देख खुताई दे टूंटा एंता हुई बहुत कथा सर्पर महान मनुष्य हाँ এটা জগন্নাথ পাইর বাটোটা तार आगे आगे होची जगन्नाथ पानी कि सुंदर दृश्य एठो ना तलु नरा भुईगिरी ना घर छुई ତଲୁ तलु ଧନ୍ୟବାଦ ଏଠି ଉପରେ ଭିତରେ ଠାକୁର ଙ୍କର ଯେଉଁ ବିଗ୍ରହ ସ୍ଥାପନ କରାଯାଇଛି ଆମେ ଆଜି ଦର୍ଶନ କରିବା नहीं है का बोल से फिर आके ने का कर पहाड़ के का देखो एंता चोरी की हां उतरन जन हले एंता रीडटा बनी थाए से रीड नु बसी देबे से नु गोड़ जला नहीं बसी एंता गोड़ जलाई नहीं मुई पसरी नहीं थी मोर 250 किलोमीटर बोले बोले बजा लखो चली चली 2 दिन बहुत पैड़ा काढ़ी नहीं दिन को 50 ऊपर जाए दिन को हरिद्वार ना ऋषिकेश होचे 35 किलोमीटर जीमा कहीं में हाँ ये देखो गुंफा पाके गुम्बा पाखे इने थाउ पछा नहीं कहूँ है देखा है नहीं करो बुझल नहीं सेन के चलो सेन बसमा दर्शन पत्र करमा कथा वार्ता हम जहाँ कहबार कथा कहमा जाओ आथरो आय मा याडे এই গছরে গোড়া বন্ধা হুଏ জরি গছরে এই গছ টিকে আছে केनथि जे कहीं जानबो तारा तो बड़ बड़ गथि लागो এই जन बाघ बीमारी जन जनता छलिया पाठ बोलू आसुन कांडा नहीं देखिनु देखुन तो ठाकुर की जा इच्छा था फोटो बहुत तेज हो कोठे में देखबो फोटो खींच कहाँ से हैं उड़ीसा के ठीक है ठीक है हम पश्चिम उड़ीसा नहीं बरगढ़
देख से पहाड़ नड़ा को कौन तुमको नहीं सुविधा बाकी से पहाड़ ऊपर गला पहाड़ ऊपर पूरा सुझी काट दिए से पहाड़ सीधे ऊपर आते आपका नाम क्या है? राजकुमार प्रधान। ठीक है। ना कुह ओके हाँ प्रशांत ठीक अच्छे कौट आसछन्ति सोनपुर सन जो गाड़ी देखो ଏଇ ଆଶ୍ରମରୁ ଆମେ ଆସିଲୁ ତଳୁ ଦେଖନ୍ତୁ କେତେ ଉପରକୁ ଆସିଛୁ ବର୍ତ୍ତମାନ।
ଜାଗା ନାହିଁ ଆମେ ଆଗେ ଯିବୁ ଆଉ ତମେ ପଛେ ଆସିବ ହଁ ଏଠି କରିବି ଆସ ତମେ ଚାଲୁନ ଏମିତି ଚାଲିଲେ ଭଲ ଫୋନ୍ ଆସୁଥିଲା ରତ୍ନବାହୁ ସମୟରେ ସେତେବେଳେ ମଧ୍ୟ ଆମର ଆମେ ଭାବୁଛେ ଯେ ଆମେ ଚିନ୍ତା କରନ୍ତୁ କେତେ ଅତ୍ୟାଚାର କରା ନ ଯାଇଛି ଆମ ହିନ୍ଦୁ ମାନେ ମୂଳ ଜାଗାଟା ନା ଜଗନ୍ନାଥ ଧାମ ମାନେ ମୂଳ ଜାଗା ହିନ୍ଦୁର ମୂଳ ତତ୍ତ୍ୱ ଜାଗାଟା ତାଙ୍କୁ ଆକ୍ରମଣ କରାହେଇଛି ତାଙ୍କୁ ଆଣିକି ଲୁଚେଇବାକୁ ପଡ଼ିଲା ବାଧ୍ୟ କାହିଁକି ନା ସେତେବେଳେ ରଜା ଥାଇକି ମଧ୍ୟ ପରାଜିତ ହେଇଛନ୍ତି ବର୍ତ୍ତମାନ ବି ଆମକୁ ଯେମିତି ସାରା ବିଶ୍ୱରେ ହିନ୍ଦୁ ରାଷ୍ଟ୍ର ବି ଘୋଷଣା ହେଇପାରିଲାନି ଭାରତକୁ ହିନ୍ଦୁ ବହୁଳ ହେଇକି ତାକୁ ଆମର ଯୋଉ ପୂର୍ବ ମାନେ ଏଇଟା ଯଦି ହିଷ୍ଟ୍ରିରେ ଦେଖାଯାଏ ଆମର ସନାତନ ଧର୍ମ ଅଛି ହିନ୍ଦୁ ଧର୍ମ ନାହିଁ ସନାତନ ସନାତନ ଧର୍ମ ହିଁ ହିନ୍ଦୁଟା ଯଦି ହିଷ୍ଟ୍ରି ପଢବା ଲାଗି ଯିବେ ମାରେ ହିଷ୍ଟ୍ରି ଜାୟଚାନ୍ଦ ବି ଆମର ଭିତରେ ଥିଲା ଆମର ହିନ୍ଦୁ ରାଜା ଥିଲେ ଆମର ହିନ୍ଦୁସ୍ତାନ କି ଯେବେ ବି ଭାଗ ଭାଗ କରାଯାଇଛି ଆଜି ଗୋଟେ ସ୍କୁଲ ଅଛି ଏକାଡେମୀ ଅଛି ଏକାଡେମୀ ଭିତରେ 10ଟା ମାଷ୍ଟର ଅଛନ୍ 2ଟା ଯଦି ସାର୍ ମାରି ଗଲେ ଭାগে ଛୁଆ ବି ପଳେଇ ଯିବେ আর বাহির লোক আক্রমণ ବି କରିପାରେ ଯେନ୍ତାକୁ ପୂର୍ବ ଚାଲି ଯାଇଛି ଯେନ୍ତା କୃଷ୍ଣ ମହାପ୍ରଭୁ ଟାଇମ୍ ଦୁର୍ଯ୍ୟୋଧନ ସେଟା ଭାରତ ସ୍ୱାଧୀନତା ପରେ ହେଇଛି ନା ଭାରତ ସ୍ୱାଧୀନତା ପରେ ସବୁ ଜିନିଷ ହେଇଛି ଏଟା ଯେନ ମାତା ଭିତରେ ଆମର ଇଣ୍ଡିଆକେ ଆସିଛ ସେମାନେ ତ ହେତେ ତାମାନେ ରାଜି ଭୁଲଲେନ ଯେ ତାମାନେ ଇଣ୍ଡିଆ ଭାରତ କିଏ ତାମାନେ ମୁସଲମାନ ବହୁଳ ଆଗାମୀ ଦିନରେ ଭାରତର ନଷ୍ଟ ନିଶ୍ଚିନ୍ତ ହଉଛି ହେଟା ଆମର ଏ ମହି ଡୋମରି କେନ୍ତା ରହିଲା ବାବା ସିଆଡେ ବି ଅଛି ମନ୍ଦିର ମନ୍ଦିର ମହି ଡୁଗୁରି ସେ ଗୁଟେ ସେ ପାହାଡ ଆଡେ ହଉ ଧନ୍ୟବାଦ ମନ୍ଦିର ହେ ନାଇଁ ଗାଁ ହେଟା କେନ୍ତା ଆମର ମହି ଡୋମରି କେନ୍ତା ହଉଛି ସେ ପୂଜା ପର୍ବତ ହଉଛି କି ଏଆଡେ ଯାଇଛି ଭଗବାନ ଏଟା ଭିତରେ ଅଛନ୍ତି କାଣା ହୋଇଛି ଭିତର ରହସ୍ୟ ଏ ଟିକେ ବାଲିଆ ଲାଗି କ୍ଲିୟର नहीं दिसुଛି ହଁ ए से ब्रिज गुटे देखसी जे ब्रिज के निरा करू से आके दिसुची केंदा दिसुची ब्रिज नहीं दिसुची आसे तोहर हे जन जो सेटा सेटा हैं सेटा से जीरो ए जन धूप टिके दिसुची हां जीरा बोलो जीरा मैडम जीरा बिनका बिरी बारी हेसी हो ई जाना है पड़वा ए पानी टा दिसुची मान दी
ହେନେ ହେନେ ଅଛି ଟିକି ବାଲି ବି ଦିଶୁଥିବା ହେଟା ବାରି ହଉଥିବା ହେଟା ହେଟା ମୁଁ ଦେଖୁଛି ହଁ ବାରି ସେଟା ପାହାଡ଼ଟା ହେ ଜୁରକେ ଦେଖବା ସେ ଟିକି ହଁ ଦେଖୁନ ବାଦଲ ଛାଇ ମାନେ କେନ୍ତା ପଡୁଛି ଗୋଟେ ଗୋଟେ ଜାଗା ଯେନ୍ତା ବାଦଲ ଅଛି ଛାଇ ବାଦଲ ଛିଆ ହେଇଛ ନେଇ ଚଲୁଛ ବର୍ତ୍ତମାନ ପ୍ରଥମେ ଏଠିକି କେତେ ବର୍ଷ ମହାପ୍ରଭୁ ରହିଲେ ପାତାଳି ଜାଗାରେ? ଠାକୁର ତ ପୁରୀରେ ଥିଲେ ହୁଁ ବୁଝିଲ କି ନାହିଁ ସେ ସମୟରେ ଛୋଟ ମୂର୍ତ୍ତି ବି ଥିଲା ବୋଲେ କଲା ପାହାଡ଼ ଯେନ୍ତା ବୋଲୁଛୁ ରକ୍ତବାହୁ ରକ୍ତବାହୁ ସେ ଗୋଟେ ଦୁଷ୍ଟ ଆଚରଣ ଲୋକଟି ଅସୁର ଦୁଷ୍ଟ ଆଚରଣ ଗୋଟେ ରାବଣ ଭଳିଆ ବୁଝିଲେ କି ନାହିଁ ବୋଲେ ପୁରୀ ଯେ ଯେନ୍ ଗଲା ଆକ୍ରମଣ କଲା ସେନେ ସେ ତାହାକୁ ଲୋକମାନଙ୍କୁ ଆକ୍ରମଣ କଲା ମାନେ ମୁଇଁ ପୂଜା ସେବା କରିମି ବୋଲିକିରି ଏମିତିକିରି ସେ କହାକୁହି କରିକିରି ସଙ୍କୁ ଟିକେ ଦୁଷ୍ଟ ଆଚରଣ ଦେଖାଦେଲା ସଙ୍କୁ ଯାକ ବୋଲେ ଲୋକମାନେ ଶିକ୍ଷିତ ଲୋକ ଗୁଡ଼ାକ ଯେତିକି ବାହନ ମାନେ ଥିଲେ ଶବର ମାନେ ଥିଲେ ତାହାର ରଜା ବି ଜାଣିଲେ ସେ କଥା ବୋଲେ ଏମିତିକି ଟିକେ ତାହାକେ କହି କୁହାକିରି ତାର ମନଟା ଟିକେ ଶାନ୍ତି କରିକିରି ଟିକେ ରହିଲା ସେନେ ବୋଲେ ଏମିତି ଏଥର ଟାଇମ୍ ଗଲା ଟାଇମ୍ ପାସ୍ ହେଲା 4 ବଜିଗଲା 4-5 के ऊपर ही गला भी बोले सेनु पलाला कोणार्क के जेन गला सेना पहला नवग्रह मूर्ति के टालला नवग्रह मूर्ति के टाड़ी की रामचंडी ठान के गला रामचंडी ठान के जाइगिरी हाँ एथर रामचंडी ठान के जेन गला रामचंडी बोला बारे तू इने टी ब आ मु तोला के पानी आनु जे तते खाइबा के देमी इटा बोला इटा बेलबुडर कथा बुझले कि से जेन गला लुकी देले से रामचंडी जे माँ लुकी देले आर ये सेना टी बसला टी संध्या हला संध्या एथर ना आसले लुकी देले तो रही गले बुझले कि बोले लुकी जेन जे इयाड़े काଣା है जे इरा इ कथाटा ए न थाउ पुरी रे जेन पलई जे कोणार्क एथर पुरी लोक माने समान विचार करछन कांटा कर्मा एटा गुटे दुष्टटे आला न महापुर के हाते केचकेचा करी खण खण कर दवा आमे ई सुरासुरी जहा करबार कते ई समियार न एथर बोले विचार कले बुझलो कि नहीं विचार कले आर से समियार सोनपुर नुन नै जाउ डंगा रे गाड़ी मोटर नहीं डंगा रे नुन नुन आर राती राती आनन एंतिगिरी याडे विक्रय कर बुझलो कि बोले छाड़र जाइगिरी आ जाए हैगिरी ताकर न मिला मिसा हैगिरी ताकर माने समान थाए बोले एथर काँ करूँ आर बाटो ना डंगार नऊ कहले से समयार छोट मूर्ति थिला आनिक डंगार रखले महा ठाकुर डंगार रखीदेले से दिन डंगार रखिकी से राति रात चली बुझले कि राति रात चली डंगार पान भितर चली कात माड़ी मुड़ा कर आनुजन आनले आनले आनली इड़ा आबारटा चली आर ताहार आर सकाल पाला सकाल पह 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 हला ये जन जाइए रामचंडी रामचंडी ठाणे जेन कला पहाड़ जाइए बुझले कि बोला कला पहाड़ कहाँ बोला कि भाला रामचंडी भाला रे कला पहाड़ को द्वारे बसाई भाला पानी नहीं गला रे बोला उठला सेनु एतर खड़बड़ा तेला सेनु पले आला चाली चाली पुरी के आसला बोल के महाप्रभु नाई न ठाकुर नाही न एथर बुला लुक नाई थिसन बुला लोग मान को पचराला जन मान नहीं जान ताक पचराला मु नहीं जानी किसी बोले जे नहीं जानी कांटा जानबा फेन दिन तंत करी फन कुट को पचराले नहीं तो इन कथा होथिले काई काई कथा जे अब कि कथा होथिले यार तो याडू छाडू आगिरे ये कथा होथिले फन कुट को पचराले नहीं आज्ञा यार कथा होथिले हाड़ तो नेले के मु नहीं थाई घर थिली नउथिले क्या नेले जे इडा होइले एंता हे नहीं का महापुर के आनबार सुर पाला बुझल कि से सुरटा जन पाला मन कला से भी एथर पछे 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 नद खणी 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 गाँ खणी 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 एमती से चाली चाली आई गाड़ी मोटर नहीं से भी चाली इन लगे देले न यार के बुझल कि दिन रात सेगड़ी आए बगा डोंगा जिंदा सेगड़ी पहुंची आवा से आए बगा से भी कैसे दिन ताके लागी जे साडू मास लगी जाइए खोजी खोजी आर इमान भी केते दिन 10-12 दिन केते दिन अमरी रही रही आसी बोले आसी सोनपुर ठान के जन आइले सोनपुर है केन ठाने गोटे जगार रहिले नद भितर कि खड़ी रही सेना रहिले आर सेन कुलसी जुर केनता उठे हरिहर जुर के कहसन कि मोते लक्ष्य अच्छे
ଡ୍ୟାମ୍ଟେ ଦିଶବା ହେ ଉପରକେ ଗଲେ କହିଦେମି ସେନ୍କେ ଆନିକିରି ସେ ହେନା ଗୋଟେ ହେ ବାଟୁ ଆନିକିରି ଇ ବାଟେକିରି କୁସୁମଲି ବାଟେକିରି ହେ ଯେ ରାନୀ ବର୍ଷା ନାଇଁ କହେସ ନା ଯେନ୍ ପାତାଲି କରିଛନ୍ ହେଟା ହଉଛେ ହେ ପାତାଲିଟା ହଉଛେ ମାନେ ହୁଡ଼ାର ମାନେ ହାଡ଼ ଯାହା ମରି ନେଇକିରି ଖାଉଥିଲା ସେନା ମହାପ୍ରଭୁ ଲୁକିଛନ୍ ବୁଝିଲେ କି ନାଇଁ আর সেনা লুকিকিরি কলা পাহাড় যেনতা আমরি পড়লা তাহাকে ছলনা করেছে ছলনা করবার লাগি ছেলিয়া পাহাড় না দেই বুঝলে কি সেনু আসিছন হে পীঠকে 45 বরস যেন নাম হচ্ছে হে জায়গাকে সেনা রখিছন 45 বরস সেনু আনিছন ইনকে মাধব গুম্ফাকে বুঝলে কি এটা হচ্ছে মাধব গুম্ফা এটা তার জায়গা রখিছন বরগছটি কেনটা যে সেটা যে জগাইছন ইটা কি কেনটা যে মলা নজি বুঝলে কি জগাইকিରି ଫେନ୍ ଯାଇଛନ୍ ଏନ୍ତା ହେଇଛି କଥାଟା ସେ ଫେନ୍ ଖୁଜି ଖୁଜି ଆଇଛି ତାକେ ମହାପ୍ରଭୁ ଛଲନା କରିଛନ୍ ଆର୍ ଇନୁ ଫେନ୍ ଯାଇଛେ ହେ ସମ୍ବଲପୁର ଆଡ଼େ ଯେନ୍ ଏ ସମଲେଶ୍ୱରୀ ନା ସେ ପହଁରିଛି ଏନ୍ତା ପାଠ ହେଇ କାଣ୍ଡ ହେଇଛି ଏନ୍ତା ଆକାର ହେଇଛି 144 ବରଷ ରହିଛନ୍ କାରଣ ରହିକିରି ଗଛଟା ଯେନ୍ ଥିଲା ଡିଆଁ ଖାଇଗଲା ବ୍ରହ୍ମଟା ରହିଲା ବ୍ରହ୍ମଟା ଯେନ୍ ରହିଲା ସେଟା ସାଧୁ ସନ୍ଥ ମାନେ ରଜା ବର୍ତ୍ତମାନ ବି ରଜା ଅଛି ଋଷିମୁନି ଅଛି ମାନେ ସବ୍ର ସବ୍ରି ବି ଅଛନ୍ ଏହା ବର୍ତ୍ତମାନ ବି ବୁଝିଲେ କି ପୁରୀରେ ଯାହା ଅଛନ୍ ଇନ ତାହା ଅଛନ୍ ଗୁଟ ଗୁଟ କରି କେତେ ନା ଧର୍ମୀ ସବୁ ଯାକ ଇନ ଅଛନ୍ ସେ ଠାକୁରେ ଇନୁ ଫେନ୍ ବ୍ରହ୍ମ ନେଇଛନ୍ ଆର୍ ଇନ ବି ବର୍ତ୍ତମାନ ଅଛି ଏଇ ଯୋଉ 144 ବର୍ଷ ରହିଲେ ମହାପ୍ରଭୁ ପୂଜା ପାଆନ୍ତି ପୂଜା ବର୍ତ୍ତମାନ ଚାଲିଛେ ଦିନ ରାତି କେବେ ବନ୍ଦ ନାହିଁ ଏଠି ହଁ ଏଇଟା କାଣା ସାଧାରଣ ଜାଗାଟେ ବୋଲଛ କାଁ ସାଧାରଣ ଜାଗା ନୁହେଁ ପୁରୀଟା ହଉଛି ମା କ୍ଷେତ୍ର ଏଇଟା ଏ କିଏ ପୂଜା କରୁଛି ଆସିକି ସବର ମା ଅଛନ୍ତି ରଜା ବି ଅଛି ମନୁ ରଜା ତାଙ୍କ ଘର ସବୁ ଅଛି ଅଦୃଶ୍ୟ ନା ଅଛନ୍ତି ସବୁ ଅଦୃଶ୍ୟର ଅନାହାରୀ ଗୁଡାକ ମାନେ ସବୁ ମହାପ୍ରଭୁର ଇ ସାଇଡରେ ଗୋଟେ ବନ୍ଧ ଅଛି ଇ ସାଇଡରେ ଇନେ ଯେନ୍ ବନ୍ଧଟା ଅଛି ବୁଝିଲେ କି ନି ବଡ଼ ବନ୍ଧଟି ଅଛି আর পদ্ম ফুল ବି ফুটিକିରି ଅଛି আর ସବୁବେଳେ ପାନ୍ ବଢ଼ି ଏଇଟା ଆମକୁ ଅଦୃଶ୍ୟ ଅଛି ହେନେ ବି ହେନେ ସାତବହନୀ ପୀଠ ଅଛି ଉପରେ ହେନେ ବି ବନ୍ଦ ଅଛି ହେ ଯେନ୍ ଦେବସଭା ବୋଲୁଛୁଁ ଦେବସଭାର କଥାଟି ଶୁଣ ତାର আগলি ଆଡ଼େ ଅଛେ ଗୋଟେ ଦୌରା ଭିଡ଼ା ତୁଳସୀ ବୃକ୍ଷ ଦୌରା ଭିଡ଼ା ତାର আগলি ଆଡ଼େ ଅଛେ 4 ଖୁଣ୍ଟିଆ ବନ୍ଧ ଏଡ଼କି ଦେଇକି 4 ଖୁଣ୍ଟିଆ ବନ୍ଧ ଅଛି ବୁଝିଲେ କି 4 ଖୁଣ୍ଟିଆ ବନ୍ଧ ଯେନ୍ ଅଛି 4ଟା ঘাট কেন ঘাটর পানি কাঁটা করবে যে আমি নাই জানি সেটা সেমানে জানিছন বুঝল কেন খালি শুনিছু আঁখি নাই দেখি এটা সব শুনলা কথা পুরা ডিটো কথা গুড়াক আর ভিতরে এত কথা আছে যে মহা মুশকিল বুঝলে কি নিঃশব্দ ঘরে নিরাকার বিজয় এটা হচ্ছে নিঃশব্দ ঘর নিঃশব্দ ঘরে নিরাকার বিজয় বুঝল কি আমি যেন যে মন্ত্রকে ভজনা করু এ হচ্ছে অজপা অক্ষমালা ইয়ে এইটা তার জায়গা এটা সতা পড়ছা কথা কহি আর সেটা যেন সে পিঠরে যেন হচ্ছে রাহাস মন্ডলে হ্যাঁ যেন পূজা বিধি হচ্ছে না ব্রহ্ম যা সেনকি সারা পৃথিবী যাক যা সূর্য যেন্তা আকার হইবা ব্রহ্ম সেন্তা আকার বি হইবা সারা পৃথিবী যাক মন্দির মঠ সবু আড়ে যা সবু না পূজা সভা পাইবা এন্তা আকার চালি আর সেটা যেন গুলি পিঠটা দেবসভা কোঠে আমি বসলে কাই সে আগে আছে এতে উপরে তার আছে বিমলা পীঠ বিমলা যেটা কন্ধন বুড়ি বলছেন ইয়ার আছে সাতবহনী পীঠ যেটা সাতবহনী মঙ্গলা দুর্গা যোগমায়া কালী যেন অছন এটা সবগুলা আর সেরা পথরটা না সে আগলি আর আছে চেষ্টা করতে আমার নাই যাও হ্যাঁ তোর লাগে গোটে কথার লাগি গলে গলে ভি সতর্করে যাইসু আর মরামুড়ি নাই করু ধর এটা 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 এই মাধব গুম্ফা এটা হচ্ছে বারিয়াড়া বাট বুঝলে কি এটা হচ্ছে বারিয়াড়া বাট আর দেবঝন্ন যেনটা বলুছু যেন জায়গার পানি বাহারুছি বিষ্ণুঙ্কর পাদুকা পানি সেনা মহাদেব আছে বুঝলে কি মহাদেব আছে আর সে জায়গাটা সবু জায়গা গুপ্ত করে রখি দিয়েছে দেখ সে যেন ধন্ডা বাঁধিছন আজি যেন বাঁধলে 2.5 বখরা ঘর আছে আচ্ছা 2.5 বখরা মানে এই যে ঘর গুম্ফা পথর ঘর আছে ছাদ ঘর নুয়ে সেনা যেন 2.5 বখরা যেন ঘর আছে
ଏ ଦେଖ ହୀରା ନୀଲା ମୋତି ମାଣିକ ବୈରୁଦ୍ଧ ଯେତେ ଧାତୁ ଦ୍ରବ୍ୟ ଅଛେ ହଁ ପ୍ୟାକ୍ ହେଇକିରି ଅଛେ ସେଇଠି ପ୍ୟାକ୍ ହେଇକିରି ଅଛେ ତାହାରୁ ଅପସରୀ ମାନେ ଅଛନ୍ ହଁ ବୁଝିଲେ କି ନି ଅପସରୀ ମାନେ ତାକଟ ଅଲଗା ଯାର ଯାର କ୍ୱାର୍ଟର ସେ ଯେନ୍ତା ରହେସନ୍ ଇ ପହାଡ଼ ବି ହେନ୍ତାଟା ବୁଝିଲେ କି ନି ଯାର ଯାର ଜାଗାରେ ସେ ଅଛନ୍ ମାନେ ଇନା ଲୁକ ନାଇଁ ନା ନାଇଁ ବୋଲ ସେ କ'ଣ ଲୋକ ଦେଖିଛନ୍ତି ସେ ଜିନିଷ ହାଁ ଦେଖିଛନ୍ତି ଲେଖା ଅଛି ତମା ପଟାରେ ତମ୍ବା ପଟରେ ତମା ପଟାରେ ଲେଖା ହେଇଛି କାଗଜ ନାଇଁ ଆଗ ଲୋକମାନେ ଲେଖିକି ଥୋଇ ଦେଇଛନ୍ ସାକାର ସେଟା ଦେଖିକିରି ଶୁଣିକିରି ଯା ଯେ ଜାଣିଛେ କହିବା ନହେଲେ ତ ଥିବା ଏନ୍ତା ହେଇଛି କଥା ହଁ ସାଧାରଣ ପାହାଡ଼ ନୁହେଁ ଆର୍ ଇନୁ ଇ ଜାଗାରୁ ଚନ୍ଦାରୁ ବୁଝିଲେ ସବୁ ଅଛି ସିଆଡ଼େ କିଛି ନାଇଁ ଲଣା ମୁଡ଼ ସିଆଡ଼େ ବୁଝିଲେ ଇତାର ନାଁ ବୋଲେ ତାର ଗାଁ ଇନର ସେନ ରାଜନୀତି ଲୋକ ଯାକ ଅଛନ୍ ଇଆଡ଼ୁ ଇତାର ନାଁରେ ନେଇକିରି ସେନ ଖର୍ଚ୍ଚା କରିକି ପଇସା ଚାଲିଛେ ଆର୍ ସରକାର ବି ଦଉଛି ଯେ ପେଣ୍ଟ ପିନ୍ଧବା ସେ ଏକ କରବା ଲାଗି ବାଟେ ରଖବା ବୋଲେ ଏନ୍ତା କଥା ହଉଛି ଆଜ୍ଞା ଆଉ ମୋ ଭାଗ ଲୁକ ନାଇଁ ନିଜେ ନାଇଁ ଆମର ତ କେଡ଼େ କେଡ଼େ ଲୋକମାନେ ଅଛନ୍ ଇନା ରଜା ଅଛେ ପରେ ଏ ଦେଖ ସେ ଯେନ୍ ମହାପୁରୁଷ ଯେନ୍ ଅଛନ୍ ଜଗନ୍ନାଥ ଠାକୁର ହଁ ମନୁ ରଜା ଯମ ରଜାକେ ସେନେ ଯୁଦ୍ଧ କରିକିରି ହରେଇଛି ଯୁଦ୍ଧ କରିକିରି ହରେଇକିରି ତାର ରଥର ବାହିରେ ବାନ୍ଧି ଦେଇଛି ମଠେଇକିରି ଉତେ ଦୌଡ଼ିରେ ବାନ୍ଧି ଦେଲା ଯେନ୍ତା ଏଥର କର ଯୋଡ଼ିକି ରହେଲା ଯମ ରଜା ଯମ ରଜା ସେ ଜାଗାରେ ଯୁଦ୍ଧ କରିଛନ୍ ମହାପୁରକେ ନାଇଁ ଛାଡ଼ି ଦେବାର ମନୁ ରଜା ବୋଲା ରିସା ଆଇଥିଲା ଦାଁ ଧୁତା ଉତେ ଚାବିକିରି ବୁଝିଲ କି ଦେଲା କୁଟିଏ ଉତେ ତାର ବୁଆକେ ଭେନେଇ ପାଇଲା ବାକେ ବୁଝିଲେ କି ଯାହା ଯାହା ଲେଖା ହେଇଯିବ ତ ଆମେ କାଣା ଦେଖିକିନା କେନ୍ ଯୁଗର କଥା କାଇଁଟା ହେଇଯାଇଛି ସୋନପୁର ଆଡ଼େ ଅଛି ଆର୍ ବହି ପୁସ୍ତକରେ ବି ଅଛି ଯେତେ ଯେତେ କବି ମାନେ ଅଛନ୍ ଯେତେ ହିଁ କବି ଅଛନ୍ ବୁଝିଲ କି ନି ସବୁ କବି ଯାକ ପାତାଲିକେ ତ୍ରିକୁଟ ବୋଲିକିରି ଲେଖିଛନ୍ ତୁମେ ଯାହିଁ ଦେଖ ଆର୍ ଯେ ନାଇଁ ଲେଖି ସେ କବି ନୁହେଁ ଇଟା ବି ଜାଣିଥ ଭୀମା ଭୋଇ ଅଚ୍ୟୁତାନନ୍ଦ ଚନ୍ଦ୍ରମଣି ଦାସ ରାମାୟଣ ଯେତେ ଗୀତା ଗ୍ରନ୍ଥ ଅଛି ସବୁ ଲେଖି এটা হলো ত্রিকুট ধাম ତ୍ରିକୁଟ ঠিক আছে হ্যাঁ হুম ସୂର୍ଯ୍ୟ ଆର୍ ସେ ହେଲା ଚନ୍ଦ୍ର হুম ଇଏ ହେଲା ତ୍ରିକୁଟ হুম ଇଏ ହେଲା ତ୍ରିକୁଟ ଆମର ସରିକିରି ଗଲେ হুম তাহলে ই কোটি কোটি বাটটা আসিয়ার ଇଟା ଏନ୍ତିକିରି ଏନ୍ତିକିରି ପାହାଡ଼ ପାହାଡ଼ ଏମିତି ଅଛି ভিতরে ই গুম্ফা ভিতরে ভিতরে বাট আছে ସେଥିରେ କି হ্যাঁ ভিতরে কোন সব এমনি খালি আছে না ଖାଲି ନାଇଁ ଫିଲ୍ ଅଛି ଭିତରେ হ্যাঁ ଫିଲ୍ যাইছেন লোক ତ୍ରିକୁଟ ଭିତରେ ଗଡ଼େକ ନିର୍ମାଣ ସୁଧାସାରୁ ପାଇଲା ପଦ ଯେନ୍ତା ଚନ୍ଦ୍ରମଣି ତା ଲେଖିଛନ୍ ତ୍ରିକୁଟ ଭିତରେ ଗଡ଼େକ ନିର୍ମାଣ ବିଶ୍ୱକର୍ମାର ଘଟଣା ମନୁ ରଜା ଜହିଁ ବିହାର କରନ୍ତି ହର ବ୍ରହ୍ମା ହନ୍ତି ପଣା ବୁଝିଲ କି କେତେଟା ଗୋଡ଼ କେତେଟା କେତେଟା ଦୁଆର ଆର୍ କେତେଟା କବାଟ ଆର୍ କାଇଁଟା କେତେଟା ଝରକା ଲାଗିଯାଇଛି ବୁଝିଲ କି ସେ ମନୁ ରଜା ଜାନେ তা ভিতরে আমি যাইপারিবা হেড়ে ଆମେ କାହିଁ ଯାଇପାରମା ଆମେ ତ ଉନ୍ମୁନ୍ଦା ହେଇ ମରିଯିମା ଭାତ ଖିଆ ଲୁକ ଆରୁ ভাত খেলে ହଁ ଭାତ ଖାଉନି ସେମାନେ ଅର୍ଦ୍ଧ ନିଶ୍ୱାସ ବଳା ନିଶ୍ୱାସ ନେଇକି ରହିଯିବେ 4-5 ଘଣ୍ଟା ସେମାନେ ରହିପାରିବେ ବୁଝିଲେ କି ଆର୍ ଆମେ ରହିମା ଆମେ ତ ସେଇଠି ଫଟୋ କର୍ମା ଆଉ ବର୍ତ୍ତମାନ ଏ ଗୁମ୍ଫା ବା ତ୍ରିକୁଟ ଧାମରୁ ଆମେ ସାଧୁଙ୍କ ମୁଖରୁ ଶୁଣିଲେ ଏଇ ଜାଗାର ଇତିହାସ ଅନେକ କଥା ଶୁଣିଲେ ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ଏ କଥାଟା ଜାଣିବା ପାଇଁ ଆଜି ଆମର ପ୍ରୟାସ ବହୁତ କଥା ଆମେ ଶୁଣିଲୁ ସିଧା ବାଟେ ଗୁମ୍ଫା ଅଛି ଗୋବା ଦୁଇଟା ଆଖି ଦିଶୁଛି ହଁ ଅଛେ ଅଛେ ହଁ ହଁ ହେ ମୋବାଇଲ ଭିତରେ ପୁରା ପର୍ଛା ଦିଶୁଛି ଆଖି ଦୁଇଟା ହଁ ହଁ
हेटा जिराबरी दोसजी ना हाँ हेटा हे पानी तले हेटा हम्म। हेटा जीरा खराब भितर खुलते सी ये एम बॉक्स दान बॉक्स समय कमिटी वाले जाने से बाबा अच्छा कहने ने खाना हमारे ठेव नहीं हैं एगो एटा डालन का परसों के बाद ବର୍ତ୍ତମାନ ଆମେ ପାତାଳି ଶ୍ରୀକ୍ଷେତ୍ର ଦର୍ଶନ ସାରି ଫେରୁଛୁ। ଆମେ ଗୋବିନ୍ଦ ଚରଣ ଦାସ ମହାରାଜଙ୍କ ନାଁ କୁହନ୍ତୁ ଆପଣଙ୍କର। କୁହନ୍ତୁ। बाबाजी दलो ବାବାଜୀ बाबाजी संग तो बाबाजी सब ସାଧୁ ଗୋଷ୍ଠୀ ଆମେ ସବୁ ଗୋଷ୍ଠୀ ଯାଉଛୁ। ଯାଉଛି। नाम ठाकुर को नाम ଆଉ ଆମେ ପଛେ ବାବା ଯେଉଁ ଆସୁଛନ୍ତି ବାବା ପ୍ରତ୍ୟେକ ଦିନ ଆଗରୁ ସବୁଦିନ ଗୋଟେ ଗୋଟେ ଟିଣ ଭାର ପାଣି ଉଠେଇକି ମୁଣ୍ଡିଆପୁରକୁ ଆସନ୍ତି। ଆମେ ଏକୁଟିଆ ଚାଲିକି ଆସିଲା ବେଳକୁ 3 ଥର ବସୁଛୁ ହେଲା। जय जगन्नाथ ଜୟ ଜଗନ୍ନାଥ। ଦୋଳି ଖେଳିବା ଠାରୁ बहुत मैं तो बसी दियो नहीं नहीं मुझे आ जाती ଚାଲୁଛି ଝିଅ ଦୋଳି ଖେଳିଦେବା। ଏଠି ଯିଏ ଆସିବ ଭକ୍ତମାନେ ହାଲିଆ ହେଲେ ଏଇଠି ଗୋଟେ ଏଇଟା ଅଛି କ'ଣ ଏଇଠି ଜାଗାଟା ନା लह बेले लह ବେଲର दुली दुलबो ଦୋଳି ଜାଗା। ଏଠି ସମସ୍ତେ ଉପରକୁ ଫେରିଲା ବେଳେ ଏଠି ବସିବ ଆଉ ଉଠିଲା ବେଳେ ବୋଧେ ଏଇ ଜାଗାରେ ବସିବ ଏବଂ ଦୋଳି ଖେଳିକି ଯିବ। ଜୟ ଜଗନ୍ନାଥ। जय जगन्नाथ जय जगन्नाथ बोल हरि बोल कहीं फुलो बाबा की जय जय ବଢ଼ିଆ ଆଉ ଏଇନେ କୃଷ୍ଣ ଝୁଲୁଥିଲେ ରାଧାଙ୍କୁ ଧରିକି ଆଉ ରାଧା କୁଆଡ଼େ एंता हवार कथा दुली गछ बुझा सब आई थाउ ହଁ ସବୁ ଆସିଛ। बहुत दिन पर दुली बसी जाए ଭଲ ଲାଗୁଛି ରଜର ଦୋଳି ଇଏ ହେଲା ରଜର ଦୋଳି। बनाउछन्ति कि फोटो ଆଉ ଜଣେ ବୁଢ଼ା ଲୋକ ଯାଆନ୍ତି ପୂଜା କରିବା ପାଇଁ। 4 ବର୍ଷ ତଳେ ଯାଉଥିଲେ ଆଉ ଜଣେ ବୁଢ଼ା ବାବା ଜଣେ। ସେମାନେ ମଜାରେ ଲାଗିଥିଲେ ଆଉ ମୁଇଁ ଓନ୍ କରାହେଇଥିଲା ମହାପ୍ରଭୁ जगन्नाथ पाली नो छै जगन्नाथ पाली नो मठे रहू छै जीव बुली बोला कि हैं यार संकलू आजी टीवी चलाले एक नंबर बाबा थनी का बोले बाबा फिर क्या कहना ये करे जुगी जे रही हां गाय दामरी सब हां
ହଁ ଆସୁଛୁ ବାବା ଯାଅ